ଶ୍ରେଷ୍ଠ ଏଇନେ ଏ ହେଉଛି ମୋର ଆଜ୍ଞାମାଳ ଏଇ ଆଜ୍ଞାମାଳ ନେଇଯିବୁ ସ୍ୱ ଇଚ୍ଛାରେ ଏ ଆଜ୍ଞାମାଳ ଯାହାର କଳାରେ ପଡ଼ିବ ତୁ ତାକୁ ସୁଖରୂପରେ ମୁଁ ଯାଉଛି ମା ସାକ୍ଷାତରେ ମୋର ପଣ୍ଡିତ ମଣ୍ଡଳୀ ମା ଗଡ଼ଚଣ୍ଡୀଙ୍କ ଠାରୁ ଆଜ୍ଞାମାଳ ଧରି ଆନନ୍ଦ ମନରେ ସଖୀମାନଙ୍କ ସହିତ ଯେତେବେଳେ ରାଜବର୍ତ୍ତୀଙ୍କୁ ଫେରି ଯାଉଛି ଅନୁସୟା ଏ ଏ
আরে ইয়ে কে সে হচ্ছে মোর বাবা আমার শ্বশুর তুমি নাম প্রণাম করো ইয়ে আমার শ্বশুর শ্বশুর বাবার নমস্কার এ চুপ একদম চুপ কথা পছরা বুঝি পছরা বুঝিবে চুপ স্বামী বাবা কে রাখি বসে ভূত বলে গো বুড়ি বুড়ি বসে থাকি না গো নমস্কার কি করতে না তো আমার জয় No!
କମ୍ପ୍ଲେନ୍ ତ ଆପଣଙ୍କର ଭୁକଟି କାହିଁକି ମୁଁ ଏଇଟା ପଡ଼ିଛି ପଡ଼ିଛି ଆପଣଙ୍କର ଇଚ୍ଛା ମାଗିବା ପାଇଁ ଯିବେନି କି କ'ଣ ହେଇଛି ଆପଣଙ୍କର ମୁଁ ସେବା କରିବାରେ ଗୋଟେ ତ୍ରୁଟି ରହିଲା ତ ଆପଣ କାହିଁକି ମୋର ଦୁଃଖରେ ବସିଛନ୍ତି ସଦାସ କହିଲା ହେ ଅନୁସୟ ଆପଣ ଇଚ୍ଛା ମାଗିବା ପାଇଁ ଯାଇଥିଲି ଇଚ୍ଛା ମାଗି ମାଗି ଯେତେବେଳେ ଯାଇ ଗଙ୍ଗା ନଦୀ କୂଳର ପ୍ରବେଶ ହେଲି ଗଙ୍ଗା ନଦୀ କୂଳର ଏକ ସୁନ୍ଦର ପ୍ରାସାଦ কিন্তু
নারী বা শরীর উপরে কোনো অধিকার নাই। মুসলমান হে মহামান শরীরের সম্পূর্ণ ভাবার স্বামী ও স্বামীর বিনা আদেশে কিন্তু বিষ্ণু দাসকে দেখি লক্ষ্যহীরা চিনি সারিলানি এ হ
ଅଛନ୍ତି ସେଇ ସଭାତ ବନ୍ଧୁ ବିଷ୍ଣୁ ଆପୁ ଆଜି ମୁଁ ଉପସ୍ଥିତ ଶିକ୍ଷା ଏହା କହି ଆଜି କଲେ କଣ ନା ସ୍ପେଶିଆଲ ଖେଳକୁ ଦେଖି ବିଷ୍ଣୁ ଦାସଙ୍କର ମାଟି ଆଜି ଖୋଲା ବାଜି ମାଗୁଛନ୍ତି ଯେତେବେଳେ ପାଟି ଶୁଖିଗଲା ପାଟି ଖୋଲା ବାଜି ଗଲା ଏହି ସମୟରେ କହିଲେ ଅନୁସାରେ କଲେ ହେ ବନ୍ଧୁ ସ୍ପେଶିଆଲ ଖେଳ କହି ହେ ବନ୍ଧୁ ଆପଣ କଣ ପାଣି ପିଇବି କି ନା ହଁ ପାଣି ପିଇବି ଠିକ ଅଛି କାରଣ ଦାସୀ ଖାନ୍ତି
ମନୁଷ୍ୟ କହିଲା ହେ ଶ୍ରୀ ଭେଦବତ ମାନେ ମୁଁ ମୋର ଅଭିଶାପ ଫେରାଇ ଦେବି ଯେ ଯଦି ଆଗ୍ନିକର ସୀତାଙ୍କ ଅଭିଶାପ ମୋ ସ୍ୱାମୀଙ୍କୁ ଫେରାଇ ଦେବତା ମାନେ ଯାଇ ଅଗ୍ନିକର ଶିବ ପାଖରେ ପହଞ୍ଚି ଆଗ୍ନିକର ଶିବ କହିଲେ ହେ ଦେବତା ମାନେ ମୋ ଅଭିଶାପ ଫେରାଇ ଦେବି କିନ୍ତୁ ଯଦି ଶୁଳିଦଣ୍ଡର ମୋତେ ମୁକ୍ତ କରିବ ବୋଲେ ଆମେ ବିକ୍ରମ କିଶ ହୋଇ ମୋର ଅଭିଶାପ ଫେରାଇ ଦେବି ରାଜାଙ୍କ ନିକଟରେ ପହଞ୍ଚିଲେ ଦେବତା ମାନେ ସମସ୍ତ ଘଟଣା ଜାଣିବାରୁ ଶୁଳିଦଣ୍ଡର ମୁକ୍ତି ଦେଇଛନ୍ତି ଆଗ୍ନିକର ଶିବ ରାଜା ବିକ୍ରମ କେଶରୀ ସେଦିନ ପାଣି ମାଧ